ଦୁଃଖ ଏଥିପାଇଁ ନୁହେଁ ସମୟ ମୋ ସାଥ ଦେଲାନି, ବରଂ ଦୁଃଖ ଏଥିପାଇଁ ଯାହାକୁ ମୁଁ ସମୟ ଦେଲି ସେ ମୋ ସାଥ ଦେଲାନି। ବୟସ ଯେତେ ହଉ ପଛେ ଏ ଜୀବନ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଶିକ୍ଷା ଦେଇ ଚାଲିଥାଏ। ଶୋଷ ଏତେ ଜୋରରେ ଲାଗୁଥିଲା, ହେଲେ ପାଣିରେ ଜହର ଥିଲା। ପିଇଲେ ମରିଯାଇଥାନ୍ତି, ଆଉ ନ ପିଇଲେ ବି ମରିଯାଇଥାନ୍ତି। ଈଶ୍ୱର ଗୋଟେ ରାସ୍ତା ବନ୍ଦ କଲେ ହଜାରେ ରାସ୍ତା ଆମ ପାଇଁ ଖୋଲି ଦିଅନ୍ତି। ଆମ ଜୀବନରେ ଯାହା କିଛି ହେଉଛି ସବୁକିଛି ଭୁଲି ନୂଆ କିଛି ଆରମ୍ଭ କର। ମନେ ରଖ, ଯାହାର କେହି ନଥାନ୍ତି ତା ଈଶ୍ୱର ଥାନ୍ତି। କେହି ଜଣେ ସତ କହିଥିଲେ, ସମୟ ତ ସମୟ ଅନୁସାରେ ବଦଳିଥାଏ, ହେଲେ ମଣିଷ କୌଣସି ବି ସମୟରେ ବଦଳି ଯାଇଥାଏ। ଆମ ଜୀବନରେ କିଛି ବି ସ୍ଥାୟୀ ନୁହଁ, ଏଣୁ ନିଜକୁ ବେଶୀ ତନାବରେ ରଖ ନାହିଁ, କାହିଁକି ନା ପରିସ୍ଥିତି ଯେତେ ଖରାପ ହେଲେ ବି ଦିନେ ବଦଳି ଯାଇଥାଏ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଉ ଶିଖିବା ପାଇଁ ମୋ ପ୍ରଭାତ ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।